ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ସରକାରୀ ଚାକିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଅଗ୍ରାଧିକାର ଦେବା ଲାଗି ଏହି ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ କୋରାପୁଟ ଜିଲ୍ଲାର ନନ୍ଦପୁର, ପାଡୁଆ, ଚାଟୁଆ, ହାଟଗୁଡ଼ା, ବାଇଲିଗୁଡ଼ା ଇତ୍ୟାଦି ସ୍ଥାନରେ ଏହି ବନ୍ଦ ଡାକରାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ ଚାକିରିରେ ଜିଲ୍ଲା ବାହାର ପ୍ରାର୍ଥୀ ପ୍ରଥମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଯୁକ୍ତି ପାଇବା ପରେ ସମୟାନୁକ୍ରମେ ବିଭିନ୍ନ ଆଳରେ ନିଜ ନିଜ ସ୍ଥାନକୁ ବଦଳି ହୋଇ ଚାଲିଯାଉଥିବା ବେଳେ ସେହି ପଦବୀ ଫାଙ୍କା ରହିବା ସହ ସ୍ଥାନୀୟ ପ୍ରାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଚାକିରିରେ ଜିଲ୍ଲାଭିତ୍ତିକ ଚୟନ ଲାଗି ସ୍ୱର ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳର ଆଶାୟୀ ପ୍ରାର୍ଥୀ, ସାଧାରଣ ଜନତା। ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଓ ବିଜେଡି କର୍ମୀ ଏହି ଦାବିକୁ ସମର୍ଥନ କରୁଥିବା ବେଳେ ଅନେକ ସଂଗଠନ ମଧ୍ୟ ଏହା ସପକ୍ଷରେ ଆଗକୁ ଆସିଛନ୍ତି। ନନ୍ଦପୁର ବ୍ଲକ ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ ତଥା ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଇତ୍ୟାଦି ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନନ୍ଦପୁରରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।